ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନ କରି ଚାଲନ୍ତୁ, ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି। ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ଭାଗାବଣ୍ଡ। ଭାଗାବଣ୍ଡ, VAGABOND। ଠିକ୍ ଅଛି। ଭାଗାବଣ୍ଡ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଠିକ୍ ଅଛି। ତ ଭାଗାବଣ୍ଡର ଅର୍ଥ କ'ଣ ହେଇଯିବ? ଭାଗାବଣ୍ଡକୁ ଭଗିଆ। ଭଗିଆ କ'ଣ ଅଟେ? ଭାଗାବଣ୍ଡ ଅଟେ। ଅର୍ଥାତ୍ ବାରବୁଲା ଛତରା ଯେଉଁ କହୁଛନ୍ତି, ଯାହାର କୌଣସି ଘର ଦ୍ୱାର ନାହିଁ, ହାଭିଂ ନୋ ସେଟଲ୍ଡ ହୋମ୍, ତାକୁ କ'ଣ କୁହାଯାଏ? ଭାଗାବଣ୍ଡ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କୁଏର। କୁଏର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। କୁଏର ଅର୍ଥ କ'ଣ ହେଇଯିବ? କୁଏରକୁ ୟାର। ୟାର, ମୋର ଯେଉଁ ୟାର ଅଛି, ୟାର ମାନେ ଦୋସ୍ତ। ଠିକ୍ ଅଛି। ମୋର ଯେଉଁ ଦୋସ୍ତ ଅଛି, ସିଏ କ'ଣ ଅଟେ? କ୍ୟୁଅର ଅଟେ। କ୍ୟୁଅର ମାନେ ଅଜୀବ, ମାନେ ଯେଉଁ କହନ୍ତି ଷ୍ଟ୍ରେଞ୍ଜ ହାବିଟ୍ ଯାହାର ଅଛି, ଅଜୀବ ପ୍ରକାରର। ଠିକ୍ ଅଛି। ତାକୁ କ'ଣ କୁହାଯାଏ? କୁଏର। ବୁଝିପାରିଲେ ସମସ୍ତେ? ଅଜୀବ, ବିଚିତ୍ର ହେବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡାଇଲେଟ୍। ଡାଇଲେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି। ଡାଇଲେଟ୍କୁ ଡାଇ, ଡାଇ ମାନେ ଡାଇ ଲେଟ୍, ତାକୁ ଯଦି ଲଗେଇବ, ମାନେ ମୁଣ୍ଡରେ ଯେଉଁ ଡାଇ ଗୋଟେ କ'ଣ ମେଡ଼ିସିନ ଭଳିଆ ଆସୁନି, ଯେଉଁମାନେ ଲଗେଇଥିବେ ସେମାନେ ଜାଣିଥିବେ। ଠିକ୍ ଅଛି। ଯଦି ଡାଇ ତୁମେ କ'ଣ ଚୁଟିରେ ଲଗେଇବ, କିଛି ସମୟ ପର୍ଯ୍ୟନ୍ତ ଲଗେଇବ, ତାହେଲେ କ'ଣ ଡାଇଲେଟ୍ ହେଇଯିବ। ଡାଇଲେଟ୍ ମାନେ ବିସ୍ତାରିତ ହେଇଯିବ ଚାରିଆଡ଼େ ପୁରା, କ'ଣ ମୁଣ୍ଡ ତା ସାରା କ'ଣ ବିସ୍ତାରିତ ହେଇଯିବ, ଫୁଲ୍ ହେଇଯିବ, ଫେଲ୍ ଯିବା ଯେଉଁ କହୁଛନ୍ତି, ବ୍ୟାପିଯିବା। ତାକୁ କ'ଣ କହୁଛେ? ବ୍ୟାପିଯିବା। ଡାଇଲେଟ୍ ଅର୍ଥ ବ୍ୟାପିଯିବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ନଲିଫାଏ। ନଲିଫାଏ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ନଲିଫାଏକୁ କେମିତି ମନେ ରଖିବା? ନଲିଫାଏକୁ ନଲ୍, ନଲ୍, ନଲ୍ ମାନେ ନଳ, ନଳ। ଠିକ୍ ଅଛି। ନଳରେ ମେଡ଼ିସିନ ପକେଇକି, ଠିକ୍ ଅଛି, କୀଟ ପତଙ୍ଗର ଯେଉଁ କୀଟମାନେ ଅଛନ୍ତି, ତାଙ୍କର ପ୍ରଭାବକୁ କ'ଣ କରାଗଲା? ନଲିଫାଏ କରାଗଲା ମାନେ ପ୍ରଭାବହୀନ ବନେଇଦେବା, ମାନେ ଯେଉଁ କୀଟ ପତଙ୍ଗର ଯେଉଁ ପ୍ରଭାବ ଥିଲା, ତାକୁ କ'ଣ କମ୍ କରିଦେବା, ପ୍ରଭାବହୀନ ବନେଇଦେବା, ନଷ୍ଟ କରିବା, ରଦ୍ଦ କରିବା, ତାକୁ କ'ଣ କୁହାଯାଇଛି? ନଲିଫାଏ କୁହାଯାଇଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏଗ୍ଲୋମିରେସନ୍। ଏଗ୍ଲୋମିରେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ଏଗ୍ଲୋମିରେସନ୍ର ଅର୍ଥ କ'ଣ ହେଇଯିବ? ଏଗ୍ଲୋମିରେସନ୍କୁ ଏଗ୍। ଏଗ୍ ମାନେ ଅଣ୍ଡା। ଅଣ୍ଡାର କ'ଣ କରାଗଲା? ଏଗ୍ଲୋମିରେଟ୍ କରାଗଲା। ଏଗ୍ଲୋମିରେସନ୍ ଅର୍ଥାତ୍ ସଂଗ୍ରହ। ଯଦି ଏଗ୍ଲୋମିରେଟ୍ କହିଥାନ୍ତେ, ସଂଗ୍ରହ କରିବା। ଏଗ୍ଲୋମିରେସନ୍ ମାନେ, ସରି, ହଁ, ଏଗ୍ଲୋମିରେଟ୍ ସଂଗ୍ରହ କରିବା। ବୁଝିପାରିଲେ ସମସ୍ତେ? ଏ ଭର୍ବ, ନାଉନ୍ ଦୁଇଟାଙ୍କ ହେଇପାରିବ। ଠିକ୍ ଅଛି। ଭର୍ବ ମଧ୍ୟ ହେଇପାରିବ। ତ ମେନ୍ ଜିନିଷ ହେଉଛି କି ଆପଣଙ୍କର ସେଣ୍ଟେନ୍ସରେ କେଉଁ ଭଳିଆ ବ୍ୟବହାର କରାଯାଉଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସଗ୍ରଣ୍ଟଲ୍ଡ। ଡିସଗ୍ରଣ୍ଟଲ୍ଡ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ତ ଡିସଗ୍ରଣ୍ଟଲ୍ଡର ଅର୍ଥ କ'ଣ ହେଇଯିବ? ଡିସଗ୍ରଣ୍ଟଲ୍ଡକୁ ଡିସ୍ ମାନେ ଦେଶ, ଗ୍ରଣ୍ଟଲ୍ଡକୁ ଗ୍ରାଣ୍ଟ, ଗ୍ରାଣ୍ଟ ମାନେ ପରମିସନ୍। ଦେଶର ମାନେ ଦେଶ ପ୍ଲସ୍ ପରମିସନ୍। ଠିକ୍ ଅଛି। ଦେଶରେ ଗୋଟେ ରୋଡ଼ ଅଛି, ଯେଉଁଟାକି କ'ଣ ମରାମତି ହେଇନି। ତ କ'ଣ ଦେଶରେ ଥିବା ରୋଡ଼ର କାମକୁ ପରମିସନ୍ ନ ମିଳିବାରୁ ଲୋକମାନେ କ'ଣ ହେଇଗଲେ? ଡିସଗ୍ରଣ୍ଟଲ୍ଡ ହେଇଗଲେ। ଡିସଗ୍ରଣ୍ଟଲ୍ଡ ମାନେ ଅସନ୍ତୋଷ ହେଇଯିବା। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରେକ୍ଟିଫାଏ। ରେକ୍ଟିଫାଏ ମାନେ ଏଇଟା ତ ସମସ୍ତେ ଜାଣିଥିବେ। ରେକ୍ଟିଫାଏ ଅର୍ଥ ସୁଧାରିବା। ତାପରେ ସିନେଡାଏ। ସିନେଡାଏ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଭର୍ବ ଅଟେ। ସିନେଡାଏକୁ ସିନା, ସିନା, ସିନା ମାନେ ବୁଝିପାରୁଛନ୍ତି ତ? ଛାତିରେ, ମାନେ ଛାତିରେ ଗୁଳି ଲାଗିବାରୁ ସେ କ'ଣ ହେଲା? କିଛି ସମୟ ପାଇଁ ସିନେଡାଏ ହେଇଗଲା, ଅନିଶ୍ଚିତ କାଳ ପାଇଁ। ବୁଝିପାରିଲେ ସମସ୍ତେ? ଡ୍ରାଗ୍ ମାନେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଡ୍ରାଗ୍କୁ ଡ୍ରଗ୍। ଡ୍ରଗ୍ ବିକ୍ରି କରୁଥିବା ଲୋକମାନଙ୍କୁ ପୋଲିସ କ'ଣ କରେ? ଡ୍ରାଗ୍ କରିକି ନିଏ, ମାନେ ଘୋଷାଡ଼ି ଘୋଷାଡ଼ି ନେବା। ତାକୁ କ'ଣ କୁହାଯାଏ? ଡ୍ରାଗ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ନାଗ। ନାଗ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ନାଗକୁ ନାଗ। ନାଗ ସମସ୍ତଙ୍କୁ କ'ଣ କରେ? ନାଗ କରେ ମାନେ ପରେଶାନ କରିବା, ଟେନସନ୍ ଦେବା। ତାକୁ କ'ଣ କୁହାଯାଏ? ନାଗ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିଗୋରସ୍। ରିଗୋରସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ରିଗୋରସ୍କୁ ଋଗ୍ବେଦ। ଋଗ୍ବେଦ ବୁଝିବା ପାଇଁ ଆପଣଙ୍କୁ କ'ଣ ରିଗୋରସ୍ ପରିଶ୍ରମ କରିବାକୁ ପଡ଼ିବ। ରିଗୋରସ୍ ମାନେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, କଠିନ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇମ୍ପ୍ରିକେସନ୍। ଇମ୍ପ୍ରିକେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଇମ୍ପ୍ରିକେସନ୍ ମାନେ କେମିତି ରଖିବା? ଇମ୍ପ୍ରିକେସନ୍କୁ ଇମ୍ପର ମାନେ ଏମାନଙ୍କ ଉପରେ, କେସନ୍କୁ କେସ୍। ଠିକ୍ ଅଛି। ମାନେ ଏମାନଙ୍କ ଉପରେ କେସ୍ ହେଇଯାଉ, ମୁଁ କ'ଣ କରୁଛି? ଇମ୍ପ୍ରିକେସନ୍ କରୁଛି। ଇମ୍ପ୍ରିକେସନ୍ ମାନେ ଅମଙ୍ଗଳ କାମନା କରିବା। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଅମଙ୍ଗଳ କାମନା କରିବା। ଏମାନଙ୍କ ଉପରେ କେସ୍ ହେଇଯାଉ। ଇମ୍ପ୍ରିକେସନ୍ ମାନେ ଏମାନଙ୍କ ଉପରେ, କେସନ୍କୁ କେସ୍, ଏମାନଙ୍କ ଉପରେ କେସ୍ ହେଇଯାଉ, ମୁଁ କ'ଣ କରୁଛି? ଇମ୍ପ୍ରିକେସନ୍ କରୁଛି। ଅର୍ଥାତ୍ ଇମ୍ପ୍ରିକେସନ୍ ଅର୍ଥ କ'ଣ ହେଇଯିବ? ଅମଙ୍ଗଳ କାମନା କରିବା। ବୁଝିପାରିଲେ ସମସ୍ତେ? ଟ୍ରିକ୍ ମନେ ରହୁଛି ତ? ମାନେ କେମିତି ମନେ ରଖିବା ଜିନିଷଟାକୁ? ଇମ୍ପ୍ରିକେସନ୍ ମାନେ ମନେ କେମିତି ରଖିବା ଜିନିଷଟାକୁ ସବୁଦିନ ପାଇଁ? ଇମ୍ପ୍ରିକେସନ୍କୁ ଇମ୍ପର, ଏମାନଙ୍କ ଉପରେ, କେସନ୍କୁ କେସ୍, ମାନେ ଏମାନଙ୍କ ଉପରେ କେସ୍ ହେଇଯାଉ, ମୁଁ କ'ଣ କରୁଛି? ଇମ୍ପ୍ରିକେସନ୍ କରୁଛି, ଅର୍ଥାତ୍ ଅମଙ୍ଗଳ କାମନା। ବୁଝିପାରିଲେ ସମସ୍ତେ? ଏଇଭଳିଆ ମନେ ରଖିବେ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏଣ୍ଟାଇସ୍। ଏଣ୍ଟାଇସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଏଣ୍ଟାଇସ୍କୁ ଟାଇ, ଟାଇ। ବୁଝିପାରିଲେ? ଏଣ୍ଟାଇସ୍ ମାନେ ଟାଇ, ଯେଉଁମାନେ ଟାଇ ପିନ୍ଧୁଛନ୍ତି। ବୁଝିପାରିଲେ ସମସ୍ତେ? ଯେଉଁମାନେ ଟାଇ ପିନ୍ଧୁଛନ୍ତି ସେମାନେ କ'ଣ ସମସ୍ତଙ୍କୁ ଏଣ୍ଟାଇଜ୍ କରୁଛନ୍ତି, ମାନେ ଆକର୍ଷିତ କରିବା, ବୁଝିପାରିଲେ? ଆଉ ଯେମିତି ଧୋତି ପଞ୍ଜାବୀ ପିନ୍ଧିକି ପଳେଇଲେ ଆପଣ କ'ଣ ଆଟ୍ରାକ୍ସନ୍ ହେଇଯିବେ କି? ହେଇପାରିବେନି ନା। ତ ଆପଣଙ୍କୁ ଟାଇ ପିନ୍ଧିବାକୁ ପଡ଼ିବ। ଟାଇ ପିନ୍ଧିଲେ କ'ଣ ସମସ୍ତେ ଆପଣଙ୍କ ପ୍ରତି କ'ଣ ହେବେ? ଏଣ୍ଟାଇଜ୍ ହେବେ, ଆକର୍ଷିତ ହେବା, ଆକର୍ଷିତ କରିବା, ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଏଣ୍ଟାଇଜ୍ କୁହାଯାଏ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବାଇଫର୍କେଟ୍। ବାଇଫର୍କେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ବାଇଫର୍କେଟ୍କୁ ବର୍ଫି ପ୍ଲସ୍ କାଟ, ମାନେ ବର୍ଫି କ'ଣ କହିଲେ? ବରଫ, ବରଫକୁ କାଟିକି କ'ଣ କରାଗଲା? ବାଇଫର୍କେଟ୍ କରାଗଲା, ମାନେ ଅଲଗା କରିବା କୌଣସି ଜିନିଷକୁ କାଟି କାଟିକି କ'ଣ divided into two parts, that is କ'ଣ ବାଇଫର୍କେଟ୍। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିନାଉନ୍ସ। ଡିନାଉନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଡିନାଉନ୍ସକୁ ଦିନରେ ଆନାଉନ୍ସ, ବୁଝିପାରିଲେ ସମସ୍ତେ? ଡିନାଉନ୍ସକୁ ଦିନରେ ଆନାଉନ୍ସ। ଯଦି ମୋଦିଜୀ ଦିନରେ ଆନାଉନ୍ସ କରିଥାନ୍ତେ, ଯେଉଁ ନୋଟବନ୍ଦୀ ହେଲା ଆପଣଙ୍କର, ଯେଉଁ 2000 ଟଙ୍କିଆ ନୋଟ କ'ଣ ବନ୍ଦ ହେଇଗଲା, ଯଦି ମୋଦିଜୀ କ'ଣ ରାତି ରାତି କହିଦେଲେ କି କ'ଣ ରାତି 11ଟାରେ ନା 12ଟାରେ, 8ଟାରେ, 9ଟା, ସରି 9ଟାରେ ରିପୋର୍ଟ ଆସିଲା କି କ'ଣ ପୁରା ଦେଶରେ 2000 ଟଙ୍କିଆ ନୋଟ ବନ୍ଦ ହେଇଯିବ, ତ ଯଦି କ'ଣ ଏମିତି ମନେ ରଖିପାରିବା ଦିନରେ ଆନାଉନ୍ସ। ଡିନାଉନ୍ସ ମାନେ ଦିନରେ ଆନାଉନ୍ସ। ଯଦି ମୋଦିଜୀ ଦିନରେ ଆନାଉନ୍ସ କରିଥାନ୍ତେ ତାହେଲେ କ'ଣ କେହି ବି ତାଙ୍କର ଡିନାଉନ୍ସ କରିନଥାନ୍ତେ, ଅର୍ଥାତ୍ ଡିନାଉନ୍ସ ମାନେ ନିନ୍ଦା କରିବା, ବୁଝିପାରିଲେ? ବା କଣ୍ଡେମ୍ ଯେଉଁ କହୁଛ, ଠିକ୍ ଅଛି, ନିନ୍ଦା କରିବା ବା କଣ୍ଡେମ୍ କରିବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲାଇସମ୍। ଲାଇସମ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଲାଇସମ୍କୁ ଲସି ପ୍ଲସ୍ ସମୋସା, ଠିକ୍ ଅଛି, ଲସି ପ୍ଲସ୍ ସମୋସା। ଲସି ଆଉ ସମୋସା କ'ଣ ଅଟେ? ଲାଇସମ୍ ଅଟେ। ଲାଇସମ୍ ମାନେ ଆକର୍ଷକ, ମାନେ ଲସି ସମୋସା ଯଦି ସମସ୍ତଙ୍କୁ ଆକର୍ଷକ କରିବନି, ଲସି ସମୋସା ମାନେ ଆକର୍ଷକ, ବୁଝିପାରିଲେ ସମସ୍ତେ? ଲସି ସମୋସା କ'ଣ ଅଟେ? ଲାଇସମ୍ ଅଟେ, ଆକର୍ଷକ ଅଟେ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିନାଉନ୍ସ। ରିନାଉନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ରିନାଉନ୍ସକୁ ରାଣୀ ପ୍ଲସ୍ ଆନାଉନ୍ସ। ରାଣୀ ଆନାଉନ୍ସ କଲେ, ମାନେ ରାଣୀ ମୁଖାର୍ଜୀ କ'ଣ କଲେ? ଆନାଉନ୍ସ କଲେ କି ସିଏ କ'ଣ ନିଜର ଯେଉଁ ଆକ୍ଟିଂର ପଦ ଅଛି ତାକୁ କ'ଣ କରିବେ? ରିନାଉନ୍ସ କରିବା ପାଇଁ। ରିନାଉନ୍ସ ମାନେ ତ୍ୟାଗ କରିବା, ଠିକ୍ ଅଛି। ରାଣୀ ଆନା ରି ମାନେ ପୁଣି ଥରେ, ଆନାଉନ୍ସ ମାନେ ପୁଣି ଥରେ ରାଣୀ ମୁଖାର୍ଜୀ ନିଜର ପଦକୁ ମାନେ ଆକ୍ଟିଂର ପଦକୁ ତ୍ୟାଗ କରିବା ପାଇଁ ରିନାଉନ୍ସ କଲେ, ମାନେ ଘୋଷଣା କରିବା, ତ୍ୟାଗ କରିବା, ତ୍ୟାଗ କରିବା କହିବେ, ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କୋଭେଟସ୍। କୋଭେଟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। କୋଭେଟସ୍କୁ କାଉଆ, ମାନେ କାଉ, କାଉ, କାଉ ଜାଣୁଛନ୍ତି ରେ? ଆରେ କାଉ ସକାଳୁ ସକାଳୁ ଯେଉଁ ବୋବଉଛି, ଠିକ୍ ଅଛି। କାଉ ଗୋଟେ କ'ଣ କୋଭେଟସ୍ ପ୍ରାଣୀ ଅଟେ, ଅର୍ଥାତ୍ ଯେଉଁ କହୁନାହାନ୍ତି ଲୋଭି, ଲୋଭି ଅଟେ, ଠିକ୍ ଅଛି। ସେ ତାର ପେଟ ଫୁଲ୍ ଥିଲେ ମଧ୍ୟ ଆପଣ ଯଦି ଗୋଟେ ରୁଟି ଖଣ୍ଡେ ପକାଉଛନ୍ତି ପୁଣି ଥରେ ସେ କ'ଣ ସେ ରୁଟିଟାକୁ ଖାଇବ, ବୁଝିପାରିଲେ ସମସ୍ତେ? କୋଭେଟସ୍ ମାନେ କ'ଣ ଲୋଭି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରିଷ୍ଟାଇନ୍। ପ୍ରିଷ୍ଟାଇନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ତ ପ୍ରିଷ୍ଟାଇନ୍ର ଅର୍ଥ କ'ଣ ହେଇଯିବ? ପ୍ରିଷ୍ଟାଇନ୍କୁ ପ୍ରେସ୍, ପ୍ରିସ୍କୁ ପ୍ରେସ୍, ପ୍ରେସ୍ରେ କାମ କରୁଥିବା ଲୋକ, ଯେଉଁମାନେ ପ୍ରେସ୍ରେ କାମ କରୁଛନ୍ତି, ଯେଉଁ ରିପୋର୍ଟର ଲୋକମାନେ କ'ଣ ପ୍ରେସ୍ରେ କାମ କରୁଛନ୍ତି, ସେମାନେ କ'ଣ ଅଟନ୍ତି? ପ୍ରିଷ୍ଟାଇନ୍ ଅଟନ୍ତି, ଅର୍ଥାତ୍ କ'ଣ ଇମାନଦାର ଅଟନ୍ତି, ନିର୍ଦ୍ଦୋଷ ଅଟନ୍ତି, ଠିକ୍ ଅଛି। ନିର୍ଦ୍ଦୋଷ ବା କ'ଣ ଇମାନଦାର, ଆଉ କ'ଣ କୁହାଯାଏ? ପ୍ରିଷ୍ଟାଇନ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲିବରାଲ। ଲିବରାଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଲିବରାଲକୁ ଲେବର, ଯେଉଁ ଲେବର ଲୋକମାନେ ଅଛନ୍ତି, ଠିକ୍ ଅଛି, ସେମାନେ କ'ଣ ଅଟନ୍ତି? ଲିବରାଲ ଅଟନ୍ତି, ଅର୍ଥାତ୍ ଉଦାର ବା କାଇଣ୍ଡ ଯେଉଁ କହୁଛନ୍ତି, ଠିକ୍ ଅଛି, ଦୟାଳୁ, ତାକୁ କ'ଣ କୁହାଯାଏ? ଲିବରାଲ କୁହାଯାଏ। ମାନେ ଲେବର, ଯେଉଁ ଲେବର ଭଳିଆ ଯେଉଁ ଲୋକ ଅଛନ୍ତି, ଲେବର ଲୋକମାନେ କ'ଣ ଅଟନ୍ତି? ଉଦାର ବା କାଇଣ୍ଡ ଅଟନ୍ତି, ଲିବରାଲ ଅଟନ୍ତି। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଏଇ ଯେଉଁ ୱାର୍ଡ଼ ସବୁ ପଢ଼ାଯାଉଛି ଏ ସବୁ ଯାକ ହିନ୍ଦୁ ଏଡିଟୋରିଆଲର ହିଁ ୱାର୍ଡ଼, ଠିକ୍ ଅଛି। ଆପଣ ପ୍ରଥମେ ଷ୍ଟାର୍ଟିଂରେ ପଢ଼ନ୍ତୁ, କିଛି ଦିନ ପଢ଼ି ସାରିଲା ପରେ ଯେତେବେଳେ ଆପଣ ଭଲ ଭାବରେ ବୁଝିଯିବେ ତାପରେ ଯାଇକି ହିନ୍ଦୁ ଏଡିଟୋରିଆଲ ପଢ଼ିବେ, ଠିକ୍ ଅଛି। ସେଇଟା ପଢ଼ନ୍ତୁ, ମାନେ ଏଇ ୱାର୍ଡ଼ ପଢ଼ନ୍ତୁ, ତାପରେ ଯାଇକି କ'ଣ ନର୍ମାଲ ଆପଣ ବୁକ୍ ପଢ଼ନ୍ତୁ, ଯେମିତିକି ଆପଣଙ୍କର ଷ୍ଟୋରି ବୁକ୍ ହେଇଗଲା, NCERT book ହେଇଗଲା, ଆପଣ ପ୍ରଥମେ ତାକୁ ପଢ଼ନ୍ତୁ, ତାପରେ ଯାଇକି ହିନ୍ଦୁ ପଢ଼ିବେ, ଠିକ୍ ଅଛି। ଷ୍ଟାର୍ଟିଂରେ ହିନ୍ଦୁ ପଢ଼ିଲେ ଆପଣ ବୁଝିପାରିବେନି, ଏମିତିଆରେ ବି କମ୍ପ୍ଲେକ୍ସ ୱାର୍ଡ଼ ଆପଣଙ୍କର କ'ଣ ବ୍ୟବହାର କରାଯାଉଛି, ବୁଝିପାରିଲେ ସମସ୍ତେ? ଧନ୍ୟବାଦ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ବୁଝିପାରିଲେ? ଧନ୍ୟବାଦ।